ଘୂର୍ଣ୍ଣିଝଡ଼ ମୋନ୍ଥା ଯୋଗୁଁ ହୋଇଥିବା ବଡ଼ କ୍ଷୟକ୍ଷତିରୁ ଓଡ଼ିଶା ରାଜ୍ୟକୁ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ, ସୋମବାର ରାତିରେ ଘୂର୍ଣ୍ଣିଝଡ଼ ଆନ୍ଧ୍ରପ୍ରଦେଶର କାକିନାଡା ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁଥିଲା। କିନ୍ତୁ ଏହାର ସର୍ବାଧିକ ପ୍ରଭାବ ଉପକୂଳ ଅଞ୍ଚଳଗୁଡ଼ିକରେ ସୀମିତ ଥିଲା। ଓଡ଼ିଶାରେ ପ୍ରବଳ ପବନ ଏବଂ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ କୌଣସି ବଡ଼ କ୍ଷୟକ୍ଷତି କିମ୍ବା ସମ୍ପତ୍ତି କ୍ଷତିର ରିପୋର୍ଟ ହୋଇନାହିଁ। ରାଜ୍ୟ ସରକାର ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରିଥିଲେ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଦଳ ମୁତୟନ କରାଯାଇଥିଲା। ଯେକୌଣସି ବିପଦକୁ କମ କରିବା ପାଇଁ ସ୍କୁଲ ଏବଂ କଲେଜ 2 ଦିନ ପାଇଁ ବନ୍ଦ କରାଯାଇଥିଲା। ପ୍ରଶାସନ ପ୍ରାୟ 15,000 ଲୋକଙ୍କୁ ଅସ୍ଥାୟୀ ରିଲିଫ ଶିବିରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା। ପାଣିପାଗ ବିଭାଗ ରିପୋର୍ଟ କରିଛି ଯେ ମୋନ୍ଥା କେନ୍ଦ୍ର ଉପକୂଳ ଅତିକ୍ରମ କରିବା ସହିତ ଧୀରେ ଧୀରେ ଦୁର୍ବଳ ହୋଇଗଲା। ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। କିଛି ଅଞ୍ଚଳରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ପଡ଼ିବାର ଛୋଟ ଛୋଟ ଘଟଣା ଘଟିଥିଲା, ଯାହାକୁ ତୁରନ୍ତ ମରାମତି କରାଯାଇଥିଲା। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତୁତିକୁ ପ୍ରଶଂସା କରି କହିଛନ୍ତି, "ଏହା ଆଶ୍ୱସ୍ତିର କଥା ଯେ ଆମେ ସମୟୋଚିତ ପଦକ୍ଷେପ ନେଇଛୁ। ପ୍ରତ୍ୟେକ ଜିଲ୍ଲାକୁ ପର୍ଯ୍ୟାପ୍ତ ସମ୍ବଳ ଏବଂ ଜରୁରୀକାଳୀନ ଦଳ ଯୋଗାଇ ଦିଆଯାଇଥିଲା।" ସେ ପ୍ରଭାବିତ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ପାଗ ଏବେ ସ୍ୱାଭାବିକ ହୋଇଛି ଏବଂ ଜୀବନ ସ୍ୱାଭାବିକ ହେଉଛି। କୃଷି ବିଭାଗ ଚାଷୀମାନଙ୍କୁ ସେମାନଙ୍କ ଫସଲର ସ୍ଥିତି ଯାଞ୍ଚ କରିବା ଏବଂ ସ୍ଥାନୀୟ ପ୍ରଶାସନକୁ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବାକୁ ପରାମର୍ଶ ଦେଇଛି।